ମଣ୍ଡଳୀର ପରମେଶ୍ୱର ପିତା ପରମେଶ୍ୱର ଯେଉଁଠାରେ ବାସ କରନ୍ତି, ତାହାଙ୍କର ଯେ ଯୋଜନା ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଆମ ସମଗ୍ର ମାନବ ଜଗତକୁ ଉଦ୍ଧାର ଦେବ। ଯୋଜନା ଥିଲା ତାହା ସମସ୍ତେ ଜାଣିଲେ। ତାହାଙ୍କ ଉପରେ କର୍ତ୍ତୃତ୍ୱ ଭାର ଥୁଆଯିବ। ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେ ପରାକ୍ରମୀ ପରମେଶ୍ୱର, ସେ ମହାନ ରାଜା, ସେ ଶାନ୍ତିର ରାଜା ରୂପେ ସେ ଧରା ପୃଷ୍ଠକୁ ଆସିବ। ମାତ୍ର ପୁତ୍ର ପ୍ରଭୁ ଯୀଶୁ ସେ ଶିକ୍ଷାଦାନରେ ନିଜକୁ ବ୍ୟସ୍ତ ରଖନ୍ତି। ପ୍ରହାରରେ ପ୍ରହାରିତ ହେଲେ, ସେ ଆମର ପାପ ନିମନ୍ତେ ସେ ନିଜ କ୍ଷତ ବିକ୍ଷତ ହେଲେ, ସେ ଅତ୍ୟନ୍ତ କଷ୍ଟ ସହିଲେ। ବାକ୍ୟରେ ଲେଖା ଅଛି ସେ ଦୁଃଖ ପୁରୁଷ ଥିଲେ, ତାଙ୍କ ଶରୀରରେ ଏପରି ନଥିଲା ଯାହା କ୍ଷତ ହୋଇନଥିଲା। ସମଗ୍ର ମାନବ ଜଗତକୁ ଉଦ୍ଧାର ଦେଲେ। କ'ଣ ଆମେ ଆଜି ସେଇ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରୁଛୁ? ତାହାଙ୍କ ଶରୀରରୁ ଗୋଟେ ଟୋପା ଟୋପା ରକ୍ତ ବହି ସମସ୍ତ ରକ୍ତ ସେ ଆମକୁ ଦେଲେ। ସେ କେବଳ ସତ୍ୟ ନୁହେଁ, ସେ ଜୀବନ୍ତ ପରମେଶ୍ୱର। ସେ ଆଜି ମଧ୍ୟ ଆମ ସମସ୍ତଙ୍କ ସହବର୍ତ୍ତୀ। ସେ ଆମ
ଦୁଃଖକୁ ନେଇ ଅଛନ୍ତି, ସେ ଆମ ଯନ୍ତ୍ରଣାକୁ ନେଇ ଅଛନ୍ତି, ସେ ଆମ ମୁଖରେ ଆନନ୍ଦକୁ ଭରି ଅଛନ୍ତି। ଥ୍ୟାଙ୍କ ୟୁ।